ସାଙ୍ଗମାନେ ମୋ ନାମ ହେଉଛି ଆରୋହୀ। ମୋତେ ଏବେ 17 ବର୍ଷ ଚାଲିଛି। କିନ୍ତୁ ଏବେ ମୁଁ ଯେଉଁ ଘଟଣା କହିବାକୁ ଯାଉଛି ଏଇଟା ମୁଁ ଯେତେବେଳେ 8 ବର୍ଷର ହେଇଥିଲି ସେତେବେଳେ ଘଟିଥିଲା। ମୋ ବାବା ନେଭିରେ ଚାକିରି କରିଛନ୍ତି। ସେ ଯେତେବେଳେ କାମ କରିବାକୁ ଯାଆନ୍ତି 5 ରୁ 6 ମାସ ଗଲା ପରେ ଘରକୁ ଫେରନ୍ତି। ଏହି ଘଟଣା ମୋ ମମି ଆଉ ଆମ ଡ୍ରାଇଭର ଅଙ୍କଲ ଭିତରେ ହେଇଥିଲା। ମୁଁ ସେତେବେଳେ ଛୋଟ ଥିଲି, ଏତେ ସବୁ ଜାଣିନଥିଲି। କିନ୍ତୁ ଏବେ ଫିଲ୍ କରିପାରୁଛି ସେଦିନ ମମିଙ୍କ ସହ ଡ୍ରାଇଭର ଅଙ୍କଲ କଣ କରିଥିଲେ। ମୁଁ ସେତେବେଳେ ସନ୍ଧ୍ୟାବେଳେ ଟ୍ୟୁସନ। ଆମ ଡ୍ରାଇଭର ଅଙ୍କଲ ନେଇକି ମୋତେ ଟ୍ୟୁସନରେ ଛାଡନ୍ତି ଆଉ ପୁଣି ନେଇକି ଆସନ୍ତି। ବେଳେ ବେଳେ ବାଇକରେ ଆଉ ବେଳେ ବେଳେ କାରରେ ନେଇକି ଛାଡି ଦିଅନ୍ତି। ମୋ ବାବା ବାହାରେ ଏତେ ଦିନ ଧରି ଜବ କରନ୍ତି, ଘରକୁ ବହୁତ ଦିନ ପରେ ଫେରନ୍ତି। ବୋଧେ ସେଥିପାଇଁ ମମିଙ୍କୁ ଡ୍ରାଇଭର ଅଙ୍କଲଙ୍କ ସହ ଟିକେ ବେଶୀ ମିଶିବାକୁ ଭଲ ଲାଗୁଥିଲା। ଡ୍ରାଇଭର ଅଙ୍କଲ ଯେମିତି ଡ୍ରେସ୍ ଆଉ ଜୋତା ଲଗେଇକି ଆସନ୍ତି ମମି ଦେଖୁକି ବହୁତ ଖୁସି ହେଇଯାଉଥିଲେ। ମମି ଆଉ ଡ୍ରାଇଭର ଅଙ୍କଲଙ୍କ ଭିତରେ ଗିହାଗେହି ହେବା ଘଟଣା ଘଟିବାର କିଛି ଦିନ ପୂର୍ବରୁ ମମି ମୋତେ ଡ୍ୟାନ୍ସ କ୍ଲାସ୍ ନେଇକି ଯାଉଥିଲେ। ଅଙ୍କଲ ସବୁବେଳେ କାରରେ ନେଇକି ଯାଆନ୍ତି। ମମି ସବୁବେଳେ କାରର ଆଗପଟେ ଅଙ୍କଲଙ୍କ ସାଇଡରେ ବସେ। ଡ୍ୟାନ୍ସ କ୍ଲାସ୍ ଯିବାର କେତେ ଦିନ ଭିତରେ ଡ୍ରାଇଭର ଅଙ୍କଲ ଆଉ ମମିଙ୍କ ଭିତରେ କଣ ହେଲା କେଜାଣି ମମି ଯାହା କଲେ କି କୁଆଡେ ବି ଯିବେ ଯଦି ଖାଲି ଡ୍ରାଇଭର ଅଙ୍କଲକୁ ଅମ୍ସିଓକୁ। ଏମିତି ଧୀରେ ଧୀରେ ଡ୍ରାଇଭର ଅଙ୍କଲଙ୍କ ହେଲେ ସାହସ ବଢିବାରେ ଲାଗିଥିଲା। ଆଗରୁ ଅଙ୍କଲ ଘରକୁ ଆସିଲା ମାନେ ସୋଫାରେ ବସନ୍ତି ଆଉ ଅପେକ୍ଷା କରୁଥିଲେ କିଏ ଆସିବା ଯାଏ। କିନ୍ତୁ ଧୀରେ ଧୀରେ ସେ ମମିଙ୍କ ବେଡରୁମକୁ ହେଲେ ତାଙ୍କ ଇଚ୍ଛାରେ ଯିବାରେ ଲାଗିଲେ। ଯେତେବେଳେ ବି ଡ୍ରାଇଭର ଅଙ୍କଲ ଆସନ୍ତି ମୋ ପାଇଁ ଡେରି ମିଲ୍କ ଚକୋଲେଟ ଆଣିକି ଆସନ୍ତି। ମୁଁ ଖାଇ ବସିଥିଲେ ବହୁତ ଲେଟ୍ରେ ଟିଭି ଦେଖ ଦେଖ ଖାଏ। ମୁଁ ଦେଖୁଛି ବେଳେ ବେଳେ ମୁଁ ଖାଇ ବସିବା ବେଳେ ସମୟରେ ଅଙ୍କଲ ମମିଙ୍କ ବେଡରୁମକୁ ଯାଇକି ବହୁତ ସମୟ ପରେ ଆସନ୍ତି। ଥରେ ମମି କିଚେନ ରୁମରେ ଅଙ୍କଲଙ୍କ ପ୍ୟାଣ୍ଟରେ ହାତ ପଶିକି ତାଙ୍କ ବାଣ୍ଡକୁ ବୋଧେ ମୁଠେଇକି ଧରିକି ରଖୁଥିଲେ ଆଉ ମୁଁ ହଠାତ୍ ପଳେଇଲି ଯେ ଅଙ୍କଲ ଆଉ ମମି ଦିଜଣ ଯାକ ଛାନିଆ ହେଇଯାଇଥିଲେ ଆଉ ମମି ମୋତେ ସେଦିନ ଗାଳି କରିଥିଲେ। ପରେ ମୁଁ ଜାଣିପାରିଲି ଯେ ମମି ଅଙ୍କଲଙ୍କୁ ଭଲ ପାଉଛନ୍ତି ବୋଲି